ଧର୍ମମାସ କାର୍ତ୍ତିକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହବିଶାଳୀ ଯୋଜନାରେ ପ୍ରାୟ 3000 ବ୍ରତଧାରୀ ବିଭିନ୍ନ ଶିବିରରେ ରହିଛନ୍ତି। ସେମାନଙ୍କ ମାଗଣା ରହିବା, ମହାପ୍ରସାଦ ସେବନ, ଜଗନ୍ନାଥ ଦର୍ଶନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଦୁର୍ଭାଗ୍ୟର ବିଷୟ, କିଛି ସେବାୟତ ଶ୍ରୀମନ୍ଦିର ଦର୍ଶନରେ ଯାଉଥିବା ହବିଶାଳୀଙ୍କୁ ଦୁର୍ବ୍ୟବହାର କରିବା ସହ ଟାହିଟାପରା କରୁଥିବା ଅଭିଯୋଗ ହୋଇଛି। କାଳିଆ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ହବିଶାଳୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ସେବାୟତ। ତୁମେ ସବୁ ମାଗଣା ଖିଆ, ଏଠାକୁ ଖଟି କରିବା ପାଇଁ ଆସିଛ ଭଳି କଥା ଆକ୍ଷେପ କରି କହୁଛନ୍ତି। ହବିଶାଳୀଙ୍କୁ ହାତ ଉଠାଇ ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି ସେବାୟତ। ସେବାୟତ କିମ୍ବା ଶ୍ରୀମନ୍ଦିର ଭିତରେ ଯେଉଁ କର୍ମଚାରୀମାନେ ଏଭଳି ଟାହି ଟାପରା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅନୁରୋଧ କରିଛନ୍ତି ହବିଶାଳୀ। ଯେମିତି ସେମିତିକିରି ଆମେ ମାସେ ଆସିକିରି ରହିଛେ, କାହିଁକି ତାଙ୍କ ସାଥିରେ ସିଏ ଝଗଡ଼ା ହେବେ, ତାଙ୍କ ସାଥିରେ ସିଏ ଝଗଡ଼ା ହେବେ? ଯେମିତି ସେମିତି କାଳିଆ ଆମକୁ ଯଦି ନେଇକିରି ସୁବିଧାରେ ଆଣିବ ଆଣିବ, ଆଉ ସେମାନେ କ'ଣ ନ କରିବେ? ହେମିତି ଆମ ପାଇଁ କେମିତି ନବୀନ ଯେମିତି ଭଲ ବ୍ୟବସ୍ଥା କରିଛନ୍ତି, ସେମିତି ଆମ ଟିକେ ଭଲ ଦର୍ଶନ ଦିଅ, ଏତିକି ତ ଆଉ କ'ଣ। ହବିଶାଳୀ ଶିବିରରେ ଅଛନ୍ତି ସମୁଦାୟ 3300 ବ୍ରତଧାରୀ। ମାଗଣାରେ କାର୍ତ୍ତିକ ବ୍ରତ ପାଳନ ସହ ଚଉରା ମୂଳେ ରାଧା ଦାମୋଦର ପୂଜା କରୁଛନ୍ତି। ପ୍ରଶାସନ ପକ୍ଷରୁ ହବିଶାଳୀଙ୍କ ରହିବା ପାଇଁ ଗଦି, ତକିଆ, ଶାଲ ପ୍ରଦାନ ସହ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଉଛି। ସେପରି ମାଗଣା ମହାପ୍ରସାଦ ସେବନ ପାଇଁ ମଧ୍ୟ ହୋଇଛି ବ୍ୟବସ୍ଥା। ପ୍ରତିଦିନ ଜଗା ଦର୍ଶନ ପାଇଁ ସ୍ୱତନ୍ତ୍ର ବସ୍ ବି କରାଯାଇଛି। ସବୁ ପ୍ରକାର ସୁବିଧା, ଖାଇବା ପିଇବା ରହିବା ସବୁ ମହାପ୍ରସାଦ ଖାଇବାଟା, ସେମାନଙ୍କର ମନ୍ଦିର ଦର୍ଶନ କରିବାଟା, ତାଙ୍କର ରହିବାଟା, ସବୁ ଆରେଞ୍ଜମେଣ୍ଟ ଆମର ସବୁ ଭଲେଣ୍ଟିୟର ମାନେ, ଅଫିସର ମାନେ, କ୍ଲର୍କସ ମାନେ ସମସ୍ତେ ପୁରା ଦିନ ରାତି ଲାଗି କରିକି କାମ କରୁଛନ୍ତି। କେତେ ମନ କରି ଶ୍ରୀକ୍ଷେତ୍ର ଆସିଥିଲେ ବ୍ରତ କରିବୁ ବୋଲି, ହେଲେ ସେବାୟତଙ୍କ ବ୍ୟବହାର କଷ୍ଟ ଦେଉଛି। ପୁରୀରୁ କ୍ୟାମେରା ପର୍ସନ ମନୋରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।